Hello everyone, Sangeeta education classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଆନିମେସନ୍ ଦ୍ୱାରା ତୃତୀୟ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ପାଠଟିର ନାମ ସବୁ ସୁନ୍ଦର। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପର ଓଳି ରବୀନ୍ଦ୍ରବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ରବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚାରେ କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ, ଧୁଆଧୁଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ। ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତରା। କେତେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି ଖୁସି ହୋଇଗଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମୋତେ ସବୁ ଋତୁ ଭଲ ଲାଗେ, ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି, ତାହା ଆମର କିଛି ନା କିଛି ଉପକାର କରେ। ମିତା ତ କହିଛି ବର୍ଷା ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପିଅନ୍ତି। ନଈନାଳ, ପୋଖରୀ, ଗାଡ଼ିଆ ଆଦି ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି, ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈନାଳ, ପୋଖରୀ, ଗାଡ଼ିଆ ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ। ସେଇଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣିଲେ। ଜେଜେ ଆମର ଠିକ୍ କଥାଟିଏ କହିଲେ। ପିଲାମାନେ, ଆମେ ଏ ପାଠରୁ ଶିକ୍ଷା ପାଇଲେ ଯେ ସବୁ ଋତୁ ଆମ ପାଇଁ ଉପକାରୀ। ତେଣୁ ଆମକୁ ସବୁ ଋତୁ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ପାଠଗୁଡ଼ିକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ପଢ଼ିବା ନିମନ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ଏଜୁକେସନ୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।